ଉପାନ୍ତର ଉପକୂଳ, ବଲାଙ୍ଗୀରରୁ ବାଲେଶ୍ୱର, ଭୁବନେଶ୍ୱରରୁ ଭବାନୀପାଟଣା, କଣ୍ଟ ସରିଲା ଆରମ୍ଭ ହୋଇଛି ଟ୍ରାଫିକ୍ ଧରପଗଡ଼। ସବୁଠି ଯାଞ୍ଚ କଡ଼ାକଡ଼ି, ରାସ୍ତାଘାଟ ଛକ ଛକରେ ଚେକିଂ। ଯେଉଁମାନେ ନିୟମର ଉଲ୍ଲଙ୍ଘନ କରୁଛନ୍ତି ସେମାନେ ଗଣିଛନ୍ତି ତଣ୍ଡ। ବିନା ହେଲମେଟ୍ ଓ ସିଟ୍ବେଲ୍ଟ ଲଗାଇ ନଥିଲେ ଧରୁଛି ପୋଲିସ। ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା, ରଙ୍ଗ ରୁଟ୍ ଡ୍ରାଇଭିଂ, ମଦ୍ୟପ ଡ୍ରାଇଭର ଓ ନାବାଳକ ଚାଳକ ଧରାପଡ଼ି ଗଣିଛନ୍ତି ମୋଟା ଅଙ୍କର ଜରିମାନା। ସଚେତନ ସତ୍ତ୍ୱେ ବି କିଛି ଲୋକ ଏଯାଏଁ ସୁଧୁରି ନାହାନ୍ତି। ଆପଣ ହେଲମେଟ୍ ପିନ୍ଧି ନାହାନ୍ତି? ହଁ ସାର୍, ମୁଁ ଘର ପାଖ ଅଛି ତ, ଘରେ ପଳାଇ ଆସିଲେ ଆଉ ସଚେତନ ହେଇପାରିଲେନି ନା ଜାଣିପାରିଲେ ନା ଜାଣିପାରିଲିନି ଖାଡ଼ି ଗାଡ଼ି ଆଣୁଥିଲି ମଦ ପିଇବା ପାଇଁ ବୋଲି ତାଙ୍କେ ଧରିଲେ ବୋଲି କହୁଛନ୍ତି। ଆବଶ୍ୟକ କାଗଜ ପତ୍ର ପାଇଁ ରାଜ୍ୟ ସରକାର ଦେଇଥିବା ମହଲତ ଗତକାଲି ସରିଥିଲା। ଆଜି ପ୍ରଥମ ଦିନରେ ଭୁବନେଶ୍ୱର ଆର୍ଟିଓ 2 ଅଞ୍ଚଳରୁ 2,50,000 ଟଙ୍କାର ଫାଇନ୍ ଆଦାୟ ହୋଇଛି। 2,10,000 ଟଙ୍କାର ଚାଲାଣ କାଟିଛି ପୋଲିସ। ଜଣେ ବାଇକ୍ ଚାଳକଙ୍କ ଠାରୁ ଆଦାୟ ହୋଇଛି ସର୍ବାଧିକ 22,000 ଟଙ୍କା ଜରିମାନା। ଲର୍ଣ୍ଣର ଲାଇସେନ୍ସଧାରୀ ଗାଡ଼ି ଚଳାଇଲେ ତାଙ୍କ ପଛରେ ଡିଏଲ୍ ରଖିଥିବା ବ୍ୟକ୍ତି ବସିବେ, ନଚେତ୍ ଫାଇନ୍ ଗଣିବେ। ଗାଡ଼ି କାଗଜ ହେ ମେରା ପାସ୍ ନାହିଁ, ଲାଇସେନ୍ସ ନାହିଁ, ସତର୍କ କେ ଚଲାନା ହୋଗା, ହେଲମେଟ୍ ରଖନା ହୋଗା, ଅଲଗା ଲାଇସେନ୍ସ ବନାନା ହୋଗା। ହଜାର ଟଙ୍କା ଫାଇନ୍ କଲେ ମାନେ ନେକ୍ସଟ ଟାଇମ୍ ସେ ଭୁଲ କରିବେ ନା ଆଉ ସୁଧୁରିବେ? ନାଇଁ, ନେକ୍ସଟ ଟାଇମ୍ ଭୁଲ ହବ, 1,000 ଟଙ୍କା ଫାଇନ୍ ଦେଇକି ନେକ୍ସଟ ଟାଇମ୍ ଭୁଲ ହବ। ରାୟଗଡ଼ାରେ ଆନ୍ଧ୍ରପ୍ରଦେଶର କାଠ ବୋଝେଇ ଟ୍ରକ୍କୁ ପଡ଼ିଛି 10,800 ଟଙ୍କାର ଫାଇନ୍। ଟ୍ରକ୍ର ନଥିଲା ପରମିଟ୍ ଓ ଟିକସ ଦେଉନଥିବାରୁ ଜରିମାନା ହୋଇଛି। ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ରାଜ୍ୟରେ ଅଧିକାଂଶ ଲୋକ ସଚେତନ ବି ହେଲେଣି। ସମୟ ତ ଗତକାଲିଠୁ ସରିଯାଇଛି, ଆଉ ଆଜି ଆମେ ବି ସକାଳୁ ଚେକିଂ କରୁଛୁ ରାସ୍ତାରେ, ଦେଖୁଛୁ ବି ବହୁତ ଲୋକ, ମୁଁ ତ କହିବି 99% ଲୋକ ଆୱାର ହୋଇଯାଇଛନ୍ତି। ସମସ୍ତେ ହେଲମେଟ୍ ପିନ୍ଧିକି ବି ଯାଉଛନ୍ତି ବାଇକ୍ରେ, ଆଉ ସିଟ୍ ବେଲ୍ଟ ବି ପିନ୍ଧୁଛନ୍ତି, ଖାଲି ଓଭର ସ୍ପିଡ଼ଟା କିଛି ସେମାନେ କଣ୍ଟ୍ରୋଲ ହେଇପାରୁନି। ମୁଖ୍ୟତଃ ଗାଡ଼ିର ଡିଏଲ୍ ଡକ୍ୟୁମେଣ୍ଟେସନ କିଛି ଏମିତି ଆମେ ଦେଖୁନାହୁଁ, ମୁଖ୍ୟତଃ କିଏ ହେଲମେଟ୍ ପିନ୍ଧୁଛନ୍ତି କି ନାହିଁ, ତାଙ୍କର କିଏ ମୋବାଇଲରେ କଥା ଟକିଂ ହେଇକି ଯାଉଛି, ଆଉ ତାଙ୍କର ଧରନ୍ତୁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ମଦ ପିଇକି ନିଶାଶକ୍ତ ଅବସ୍ଥାରେ ଯାଉଛନ୍ତି, ଏହିସବୁ ଜିନିଷକୁ ଆମେ ବର୍ତ୍ତମାନ ଗୁରୁତ୍ୱ ଦେଉଛୁ। ଆଜିଠାରୁ ନିୟମ କଡ଼ାକଡ଼ି ପାଳନ ହୋଇଥିବାରୁ କେତେକ ଲୋକ ସଚେତନ ହୋଇଛନ୍ତି। 2-2 ଥର ମହଲତ ମିଳିବା ପରେ ବି ଆଉ କିଛି ଲୋକ ଏବେ ବି ବେଫିକର। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।